ଗର୍ଜିଲା ରାହାଣେଙ୍କ ବ୍ୟାଟ୍ ମୁମ୍ବାଇକୁ 7 ୱିକେଟ୍ରେ ହରାଇଲା ଚେନ୍ନାଇ ସୁପର କିଙ୍ଗସ୍। ମୁମ୍ବାଇ ଇଣ୍ଡିଆନ୍ସକୁ ତାରି ମାଟିରେ ଧୂଳି ଚଟାଇଲା ଚେନ୍ନାଇ ସୁପର କିଙ୍ଗସ୍। ବୋଲରଙ୍କ ପରେ ଅଜାଙ୍କ୍ୟ ରାହାଣେ ବିସ୍ଫୋରକ ଅର୍ଦ୍ଧଶତକ ବଳରେ ଚେନ୍ନାଇ 7 ୱିକେଟ୍ରେ ମୁମ୍ବାଇକୁ ସହଜରେ ପରାସ୍ତ କରି ଚଳିତ ଆଇପିଏଲ୍ରେ ଦ୍ୱିତୀୟ ବିଜୟ ହାସଲ କରିଛି। ଅନ୍ୟପଟେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ କ୍ରମାଗତ ଦ୍ୱିତୀୟ ପରାଜୟ ଭୋଗିଛି। ଚେନ୍ନାଇ ସୁପର କିଙ୍ଗସ୍ ପଏଣ୍ଟ ଟେବୁଲ୍ର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ପରାଜୟ ସତ୍ତ୍ୱେ ମୁମ୍ବାଇ ଅଷ୍ଟମ ସ୍ଥାନରେ ରହିଛି। ଟସ୍ ଜିତି ଚେନ୍ନାଇ ସୁପର କିଙ୍ଗସ୍ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା। ପ୍ରଥମେ ବ୍ୟାଟିଂ କରି ମୁମ୍ବାଇ ଇଣ୍ଡିଆନ୍ସ ନିର୍ଦ୍ଧାରିତ ଓଭରରେ 8 ୱିକେଟ୍ ହରାଇ 157 ରନ୍ କରିଥିଲା। ଇଶାନ୍ କିଶନ 32 ରନ୍ ଏବଂ ଟିମ୍ ଡାଭିଡ୍ 31 ରନ୍ କରିଥିଲେ। ରୋହିତ ଶର୍ମା 21, ତିଲକ ବର୍ମା 22 ରନ୍ କରିଥିଲେ। ଜବାବରେ ଚେନ୍ନାଇ ସୁପର କିଙ୍ଗସ୍ ଅଜାଙ୍କ୍ୟ ରାହାଣେଙ୍କ 61 ରନ୍ର ବିସ୍ଫୋରକ ଇନିଂସ୍ ବଳରେ 18 ଓଭର ଗୋଟିଏ ବଲ୍ରେ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଛି। ଋତୁରାଜ ଗାଇକ୍ୱାଡ଼ 40 ରନ୍ ଏବଂ ଅବନ୍ତି ରାଇଡୁ 20 ରନ୍ କରି ଅପରାଜିତ ଥିଲେ। ବୋଲିଂରେ ଚେନ୍ନାଇ ପକ୍ଷରୁ ରବୀନ୍ଦ୍ର ଜାଡେଜା 20 ରନ୍ ଦେଇ 3 ସଫଳତା ହାସଲ କରିଥିଲେ। 158 ରନ୍ର ବିଜୟ ଲକ୍ଷ୍ୟ ପିଛା କରିଥିବା ଚେନ୍ନାଇ ଖାତା ଖୋଲିବା ପୂର୍ବରୁ ଡାଭିଡ୍ କାନୁଭୋଙ୍କ ୱିକେଟ୍ ହରାଇଥିଲା। ଏହାପରେ ଋତୁରାଜ ଗାଇକ୍ୱାଡ଼ ଏବଂ ଅଜାଙ୍କ୍ୟ ରାହାଣେ ବିସ୍ଫୋରକ ବ୍ୟାଟିଂ କରିଥିଲେ। ବିଶେଷ କରି ଅଜାଙ୍କ୍ୟ ରାହାଣେଙ୍କୁ ଆଜି ଭିନ୍ନ ଅବତାରରେ ଦେଖିବାକୁ ମିଳିଥିଲା। ଅର୍ଶଦ ଖାଁଙ୍କ ଗୋଟିଏ ଓଭରରେ 23 ରନ୍ ସଂଗ୍ରହ କରି ମ୍ୟାଚ୍ର ମଙ୍ଗ ମୋଡ଼ିଥିଲେ ରାହାଣେ। ସେ ଋତୁରାଜଙ୍କ ସହ ମିଶି ଦ୍ୱିତୀୟ ୱିକେଟ୍ରେ 82 ରନ୍ ଯୋଡ଼ି ବିଜୟ ସୁନିଶ୍ଚିତ କରିଥିଲେ। ରାହାଣେ ଅର୍ଦ୍ଧଶତକ ହାସଲ କରିବା ସହ ମାତ୍ର 27 ବଲ୍ରେ 7 ଚୌକା ଏବଂ 3 ଛକା ସହାୟତାରେ 61 ରନ୍ର ମ୍ୟାଚ୍ ବିଜୟ ଇନିଂସ୍ ଖେଳିଥିଲେ। ତାଙ୍କ ପରେ ଶିବମ ଦୁବେ 28 ରନ୍ କରିଥିଲେ। ଏହାପରେ ଋତୁରାଜ 40 ରନ୍ ଏବଂ ଅବାନ୍ତି ରାଇଡୁ ବ୍ୟକ୍ତିଗତ 20 ରନ୍ କରି ଅପରାଜିତ ରହି ମ୍ୟାଚ୍ ଜିତାଇଥିଲେ। 18 ଓଭର ଗୋଟିଏ ବଲ୍ରେ ଚେନ୍ନାଇ 3 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିନେଇଥିଲା।